ଏକ୍ଜାମ ପୂର୍ବରୁ ମୁଁ ପୁସ୍ତକ ବନ୍ଦ କରିଦେଇଥିଲି, କାରଣ ସେଇ ରାତି ଯାହା ଘଟିଲା, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ରାତି ପ୍ରାୟ 2ଟା। ସମସ୍ତେ ଶୋଇଛନ୍ତି, କିନ୍ତୁ ମୁଁ ଏକା ଅନ୍ଧାର ଘରରେ ପଢ଼ୁଛି। ହଠାତ୍ ପଛରୁ କିଛି ଶବ୍ଦ ଆସିଲା, "ତୁ ପାରିବୁ ନାହିଁ, ତୁ ଫେଲ୍ ହେବୁ।" ମୁଁ ଡରିଗଲି, କିନ୍ତୁ ମୁଁ ଜାଣିଲି ସେ ଭୂତ ନୁହେଁ, ବାହାରେ ନୁହେଁ, ସେ ଭୂତ ମୋ ମନ ଭିତରେ ଥିଲା। ଏକ୍ଜାମ ପୂର୍ବରୁ ସେଇ ରାତିରେ ଯାହା ଘଟିଲା, ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ସେଇ ଘଟଣା ମୋତେ ଜିଇବାକୁ ଶିଖାଇଲା। ଗୋଟେ ଛୋଟ ଗାଁରେ ରହୁଥିଲା ରାକେଶ। ଦରିଦ୍ର ପରିବାରର। ବାପା ଚାଷୀ, ମା ଘରେ କାମ କରୁଥିଲେ। ରାକେଶ ସ୍ୱପ୍ନ ବୋର୍ଡ଼ ଏକ୍ଜାମରେ ଟପ୍ କରିବା। କିନ୍ତୁ ସମସ୍ୟା, ତାଙ୍କୁ ପଢ଼ା ମନେ କରୁନଥିଲା। ଲୋକେ କହୁଥିଲେ, ଏହାରୁ କିଛି ହେବ ନାହିଁ। ସେ ଚୁପ୍ ରହୁଥିଲା, କିନ୍ତୁ ରାତି ହେଲେ ତାଙ୍କ ଜୀବନ ଭୟଙ୍କର ହେଇଯାଉଥିଲା। ଗୋଟେ ଦିନ, ପରୀକ୍ଷାରେ ମାତ୍ର 7 ଦିନ ବାକି ଅଛି, ସେଇ ରାତି 1 ଯାକେ ପଢ଼ୁଥିଲା। ହଠାତ୍ ତାଙ୍କ ଘରର ବଲ୍ ଝିମଝିମ୍ କରିଲା, ଟକ୍ ଟକ୍ ହେଲା, ଯାହାଦ୍ୱାରା କିଏ ଥିଲା। ସେ ଭୟରେ କବାଟ ପାଖ ଖୋଲିଲା, କିଏ ନଥିଲା। ପଛରୁ ଆସିଲା ଶବ୍ଦ, "ତୁ ଡରିଗଲୁ? ଏଭଳି ଡରିଲେ କେମିତି ଜୀବନରେ ଜିତିବୁ?" ରାକେଶ ଚିନ୍ତାରେ ପଡ଼ିଗଲା। ତାଙ୍କ ଭଳି ଦେଖାଯାଉଥିବା ଗୋଟିଏ ଛାୟା, ଆଖି ଲାଲ, ମୁହଁରେ ଭୟଙ୍କର। ସେ କହିଲା, "ମୁଁ ହେଉଛି ତୋର ଭୟ। ମୁଁ ହେଉଛି ତୋର ଆଳସ୍ୟ। ମୁଁ ହେଉଛି ତୋର ସେଇ ଶବ୍ଦ ଯାହାକୁ ତୁ କହୁ, କାଲି ପଢ଼ିବି, ଆଜି ନୁହେଁ।" ମନର ଭୂତ। ରାକେଶ ଭୟରେ କମ୍ପିଥିଲା। ଭୂତ କହିଲା, "ତୁ ପଢ଼ିଲେ ମୁଁ ମରିଯିବି। ତୁ ସଫଳ ହେଲେ ମୁଁ ଶେଷ।" ସେଇ ରାତିରେ ରାକେଶ ଥରୁଥିଲା। ସେ ଭାବିଲା, ସତରେ ମୋ ଶତ୍ରୁ ବାହାରେ ନୁହେଁ, ମୋ ମନରେ। ସେ ଆଇନା ଆଗରେ ଠିଆ ହୋଇଗଲା ଆଉ କହିଲା, "ମୁଁ ତୋତେ ଜିତିବି।" ପରିବର୍ତ୍ତନ। ପୂର୍ବ ଦିନରୁ ସେ ନିୟମ ବନାଇଲା। ଦିନକୁ 8 ଘଣ୍ଟା ପଢ଼ିବା, ମୋବାଇଲ ବନ୍ଦ, ସକାଳ 5ଟାରେ ଉଠିବା, ପ୍ରତିଦିନ ରିଭିଜନ। ପ୍ରତି ରାତି ଭୂତ ଆସୁଥିଲା, କିନ୍ତୁ ତାଙ୍କ ଆକାର ଛୋଟ ହୋଇଯାଉଥିଲା। 7 ଦିନ ପରେ ଭୂତ ପୁରା ଗାଏବ। ପରୀକ୍ଷାର ଫଳାଫଳ ଆସିଲା। ରେଜଲ୍ଟ ଦିନ ସମସ୍ତେ ଅପେକ୍ଷା କରୁଥିଲେ। ରାକେଶ ଜିଲ୍ଲାର ଟପ୍ ଥ୍ରୀ ମଧ୍ୟରେ ଆସିଲା। ଯେଉଁ ଲୋକ କହୁଥିଲେ ଏହାର କିଛି ହେବ ନାହିଁ, ସେମାନେ ଆଜି କହୁଛନ୍ତି, ଆମେ ଭୁଲ ଥିଲୁ। ରାକେଶ ହସିଲା। ସେ ଜାଣିଥିଲା, ସିଏ ବାହାର ଲୋକଙ୍କୁ ନୁହେଁ, ସେ ନିଜ ମନର ଭୂତକୁ ହରାଇଛି। ସତ୍ୟାଧିକ ଭୂତ ଶ୍ମଶାନରେ ନୁହେଁ, ସତ୍ୟାଧିକ ଭୂତ ତୋ ଭିତରେ। ଯେଉଁ ଭୟ ତୋକୁ ରୋକୁଛି, ଯେଉଁ ଆଳସ୍ୟ ତୋତେ ଧରୁଛି, ସେଇଗୁଡ଼ିକ ହରାଇ ଦେଲେ ତୁ ଟପ୍ପର ହେବୁ, ତୁ ସକ୍ସେସ୍ ହେବୁ। ଭୟକୁ ଡରନି, ଭୟକୁ ଜିତ। ଯଦି ତୁମେ ମଧ୍ୟ ତୁମ ମନର ଭୂତକୁ ହରାଇବାକୁ ଚାହୁଁଛ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଠାରେ ପ୍ରତିଦିନ ଆସେ